ଆଜିର କାହାଣୀରେ ଶୁଣନ୍ତୁ ମାଙ୍କଡ ଓ କୁମ୍ଭୀର ଦୁଇ ବନ୍ଧୁଙ୍କ କଥା। କାହାଣୀ ରଚନା ପଲକ। ସବୁଜ ଘାସ, ସୁନ୍ଦର ଗଛ, ପର୍ବତ ଏବଂ ସବୁଠାରୁ ମଧୁର, ସ୍ୱାଦିଷ୍ଟ ଜାମୁ ଗଛରେ ଘେରି ରହିଥିବା ଏହା ଏକ ସୁନ୍ଦର ହ୍ରଦ ଥିଲା। ହ୍ରଦ ନିକଟରେ ଥିବା ଏକ ଜାମୁ ଗଛରେ ଏକ ମାଙ୍କଡ ରହୁଥିଲେ। ଏହି ହ୍ରଦରେ କିଛି କୁମ୍ଭୀର ମଧ୍ୟ ଥିଲେ। ଗୋଟିଏ କୁମ୍ଭୀର ଗଛରୁ ପଡ଼ିଥିବା ହ୍ରଦରୁ ଜାମୁ ଫଳ ସଂଗ୍ରହ କରୁଥିଲା। ପ୍ରତିଦିନ କୁମ୍ଭୀର ଜାମୁ ଗଛକୁ ଆସୁଥିବାରୁ ମାଙ୍କଡଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। କୁମ୍ଭୀର ଓ ମାଙ୍କଡ ପ୍ରତିଦିନ ସାକ୍ଷାତ କରୁଥିଲେ। ମାଙ୍କଡଟି ଗଛରୁ ଅଧିକରୁ ଅଧିକ ସତେଜ ଜାମୁ ଫଳ ଯୋଗାଇ କୁମ୍ଭୀରକୁ ଖାଇବାକୁ ଦେଉଥିଲା। ସେମାନଙ୍କ ସମ୍ପର୍କ ଜାରି ରହିଲା ଏବଂ ସେମାନେ ଘନିଷ୍ଠ ବନ୍ଧୁ ହୋଇଗଲେ। ଦିନେ ମାଙ୍କଡଟି କୁମ୍ଭୀରକୁ ଫଳ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ପତ୍ନୀ ଓ ପରିବାରକୁ କିଛି ଜାମୁ ଫଳ ଦେବାକୁ କହିଥିଲା। କୁମ୍ଭୀର ରାଜି ହୋଇ ପତ୍ନୀଙ୍କ ପାଖକୁ ବହୁତ ଜାମୁ ଫଳ ନେଇଥିଲା। ତାଙ୍କ ପତ୍ନୀ ଏତେ ଖୁସି ଓ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସେ ଏପର୍ଯ୍ୟନ୍ତ ଏତେ ସ୍ୱାଦିଷ୍ଟ ଫଳ ଖାଇ ନାହାନ୍ତି। ସେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ସେ ସେହି ଫଳଗୁଡ଼ିକ କେଉଁଠୁ ପାଇଲେ? କୁମ୍ଭୀରଟି ତାଙ୍କୁ କହିଲା, ଜାମୁଗଛରେ ରହୁଥିବା ତାଙ୍କ ସାଙ୍ଗ ମାଙ୍କଡ ତାଙ୍କ ପାଇଁ ଏସବୁ ଦେଇଛି। ସ୍ତ୍ରୀ କୁମ୍ଭୀର ମନରେ ଏକ ଯୋଜନା ପ୍ରସ୍ତୁତ କଲା। ସେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ତୁମ ସାଙ୍ଗ ପ୍ରତିଦିନ ଏହି ଫଳ ଖାଇଥାଏ କି? କୁମ୍ଭୀରଟି କହିଲା ହଁ। ସେ ଆହୁରି କହିଲେ, ହେ ଭଗବାନ! ଏହା ଅତି ସୁନ୍ଦର ଆଉ ବହୁତ ମିଠା ଫଳ। କଳ୍ପନା କରନ୍ତୁ ଯଦି ସେ ପ୍ରତିଦିନ ଏହି ଫଳ ଖାଇବେ ତେବେ ମାଙ୍କଡର କଲିଜା କେତେ ସ୍ୱାଦିଷ୍ଟ ହେଇନଥିବ। ତେଣୁ ମୋତେ ତୁମ ସାଙ୍ଗର କଲିଜା ନିହାତି ଦରକାର। ଦୟାକରି ଆପଣ ଏଠାକୁ ମୋ ପାଇଁ ତାଙ୍କ କଲିଜା ଆଣିପାରିବେ କି? କୁମ୍ଭୀରଟି ତାଙ୍କ ପତ୍ନୀଙ୍କ ଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଉତ୍ତର ଦେଲେ, କିନ୍ତୁ ସେ ମୋର ଘନିଷ୍ଠ ବନ୍ଧୁ। ମୁଁ ତାଙ୍କ ସହିତ ଏହା କରିପାରିବି ନାହିଁ। ସ୍ତ୍ରୀ କୁମ୍ଭୀର ତାଙ୍କୁ କହିଲେ, ଚିନ୍ତା କର ନାହିଁ। ତୁମେ ତାକୁ ଏଠାକୁ ଆଣ। ତା ପରେ ମୁଁ ସେ କଲିଜା କଥା ବୁଝିବି। ମାଙ୍କଡ ମାନେ ପହଁରା ଜାଣି ନାହାନ୍ତି। ତେଣୁ ତାଙ୍କୁ ପାଣିକୁ ଠେଲିଦେବା। ଦୀର୍ଘ ସମୟ ପରେ କୁମ୍ଭୀରଟି ନିଜ ପତ୍ନୀଙ୍କ ପାଖକୁ ମାଙ୍କଡ ଆଣିବାକୁ ରାଜି ହୋଇଥିଲା। ପରଦିନ କୁମ୍ଭୀର ମାଙ୍କଡଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରି ନିଜ ଘରକୁ ଡାକିଥିଲା। ମାଙ୍କଡ ଖୁସିରେ ଅତିଥି ହେବାକୁ ରାଜି ହୋଇଥିଲା ଏବଂ କିନ୍ତୁ ମାଙ୍କଡଟି ହ୍ରଦରେ ପହଁରିବାକୁ ଜାଣି ନଥିବାରୁ ଚିନ୍ତାରେ ଥିଲା। ମାଙ୍କଡର ମନ ଦୁଃଖ ହେଲା ଭାବି କୁମ୍ଭୀର ମାଙ୍କଡକୁ ଖୁସି କରି କହିଲା, ଚିନ୍ତା କର ନାହିଁ। ମୁଁ ତୁମକୁ ମୋ ପିଠିରେ ବୋହିନେବି ଏବଂ ତୁମକୁ ମଧ୍ୟ ସୁରକ୍ଷିତ ଭାବେ ଫେରାଇ ଆଣିବି। ମାଙ୍କଡଟି ସ୍ୱୀକାର କଲା ଏବଂ କୁମ୍ଭୀର ତାକୁ ପାଣିରେ ପିଠିରେ ବସାଇ ନିଜ ଘରକୁ ନେଇଗଲା। ସେମାନେ ଅଧା ବାଟରେ ପହଞ୍ଚିବା ପରେ କୁମ୍ଭୀରଟି ମାଙ୍କଡକୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କରିଥିଲା। ତେବେ ମାଙ୍କଡଟି କୁମ୍ଭୀରକୁ ଜୋରରେ ଧରିଥିବା ହେତୁ ପାଣିରେ ପଡ଼ିନଥିଲା। କୁମ୍ଭୀରର ଏଭଳି କାର୍ଯ୍ୟକୁ ନେଇ ମାଙ୍କଡ ସନ୍ଦେହ କରି ପ୍ରକୃତ ସତ ଘଟଣା କଣ ବୋଲି କହିବାକୁ କହିଥିଲା। ଯେହେତୁ କୁମ୍ଭୀର ତାଙ୍କୁ ନିଜର ଭଲ ବନ୍ଧୁ ଭାବରେ ବିଶ୍ୱାସ କରୁଥିଲା, ସେ ତାଙ୍କ ସହ ହୋଇଥିବା କଥାବାର୍ତ୍ତା ଏବଂ ତାଙ୍କ ପତ୍ନୀଙ୍କ ଝଗଡ଼ା ବିଷୟରେ କହିଥିଲେ ଏବଂ ସେ ମାଙ୍କଡକୁ ତାଙ୍କ କଲିଜା ଖାଇବାକୁ ନେଉଥିଲେ ବୋଲି କହିଥିଲା କୁମ୍ଭୀର। ବୁଦ୍ଧିମାନ ମାଙ୍କଡ କହିଲା, ହେ ମୋର ପ୍ରିୟ ବନ୍ଧୁ, ତୁମେ ମୋତେ ଏହା ପୂର୍ବରୁ କହିବା ଉଚିତ ଥିଲା। କାରଣ ମୁଁ ମୋ କଲିଜାଟିକୁ ଗଛର ଗୋଟିଏ ଡାଳ ଉପରେ ଛାଡ଼ି ଦେଇ ଆସିଛି କାରଣ ମୁଁ ଅଧିକ ସମୟ ମୋ ଦେହରେ କଲିଜାଟିକୁ ବହନ କରିପାରେ ନାହିଁ। ଯଦି ତୁମେ ମୋତେ ସେହି ଗଛ ପାଖକୁ ଫେରାଇ ନେବ, ତେବେ ମୁଁ ତୁମକୁ ମୋର କଲିଜାଟିକୁ ଦେଇପାରିବି। କୁମ୍ଭୀର ମାଙ୍କଡ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ମାଙ୍କଡଟିକୁ ଅଧା ବାଟରୁ ହ୍ରଦକୁ ଫେରାଇ ଆଣିଲା। ଠିକ୍ ସେହି ମାଙ୍କଡ ରହୁଥିବା ଗଛ ନିକଟରେ ପହଞ୍ଚିବା ପରେ ମାଙ୍କଡଟି ଦ୍ରୁତ ଗତିରେ କୁମ୍ଭୀର ପିଠିରୁ ଗଛ ଡାଳକୁ ଡେଇଁ ପଳାଇଲା। ସେ କୁମ୍ଭୀରକୁ ଚିତ୍କାର କରି କହିଲା, ଆରେ ବୋକା, କେହି କଣ ତା କଲିଜାକୁ ଦେହରୁ କାଢ଼ି ବଞ୍ଚିପାରେ? ତେଣୁ ତମେ ଜଣେ ବଡ଼ ବୋକା, ଆଉ ମୁଁ ମୋର ଉପସ୍ଥିତ ବୁଦ୍ଧି ହେତୁ ଜୀବନ ଫେରି ପାଇଲି। ତା ଛଡ଼ା ମୁଁ ତୁମକୁ ଜଣେ ଭଲ ବନ୍ଧୁ ଭାବିଥିଲି, କିନ୍ତୁ ତୁମେ ମୋତେ ଧୋକା ଦେଇଛ। ମୁଁ କେବେ ଆଉ ତୁମ ସହ ଯିବି ନାହିଁ ଏବଂ ତୁମ ସହ ବନ୍ଧୁତା ଆଉ ରଖିବି ନାହିଁ। କୁମ୍ଭୀରଟି ନିଜର ଭୁଲ ବୁଝି ଜଣେ ଭଲ ବନ୍ଧୁଙ୍କୁ ହରାଇ ଖାଲି ହାତରେ ଘରକୁ ଫେରିଥିଲା। ତେଣୁ କେବେ କାହାକୁ ମିଛ କଥାରେ କହି ମିଥ୍ୟା ପ୍ରଲୋଭନ ଦେଖାଇ ବିଶ୍ୱାସଘାତକ କାମ କଲେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ତେଣୁ ଜୀବନରେ ସତ୍ ପଥରେ ଚାଲିବା ଆବଶ୍ୟକ। ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏହି କାର୍ଟୁନ ଭିଡିଓ ବା ଗପ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲି। ନମସ୍କାର।